କଟକ ଜିଲ୍ଲା ନିଶ୍ଚିନ୍ତ କୁଇଲ ବ୍ଲକ ବୁହାଣ ପଞ୍ଚାୟତର ଇଏ ହେଉଛି ଜମରା ଗାଁର ଏକ ନମ୍ବର ୱାର୍ଡ ରାସ୍ତା। ରାସ୍ତାର ଅବସ୍ଥା ପୁରା ବେହାଲ। ରାସ୍ତା କାମ ହୋଇଥିଲା ମାତ୍ର ବର୍ଷ କେଇଟାରେ ଗୋଡ଼ି ବାହାରିଗଲାଣି। ଆଉ ଇଏ ହେଉଛି ସେହି ପଞ୍ଚାୟତର ଆଠ ନମ୍ବରର ୱାର୍ଡ ସେଠି ସାହିକୁ ରାସ୍ତା। ସମାନ ଅବସ୍ଥା ଏ ରାସ୍ତାର ବି। ଠିକାଦାର ନିମ୍ନମାନର କାମ ସାଙ୍ଗକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅନୁପସ୍ଥିତିର ସୁଯୋଗ ଏବଂ ଅଧା କାମ କରି ଠିକାଦାର ବିଲ୍ ନେଇ ଚମ୍ପଟ। ଆଉ ଦୁର୍ଦ୍ଦଶା ଭୋଗୁଛନ୍ତି ଅଞ୍ଚଳବାସୀ। ଆଜ୍ଞା, ରୋଡ଼ ତ ପୁରା ଶୋଚନୀୟ। ଆମ ଏଭଳି ଭାବରେ ବହୁତ ଥର ଆଗରୁ ଆମ ବିଭାଗୀୟ ଅଧିକାରୀ ଆମ ଥାନାକୁ ଲେଖି ଥରେ ମଝିରେ ଏମିତି ଷ୍ଟ୍ରାଇକ୍ କରିଥିଲୁ। ସେଥିରେ ଆମର ଆଇଏସି ଆସିଥିଲେ, ଆମର ଏସ୍ଡିପିଓ ଆସିଥିଲେ, ଆଡ଼ିସିନାଲ୍ ଏସ୍ପିଜି ଅଛନ୍ତି, ବୁଝାସୁଝା କଲେ, କହିଲେ ଆମକୁ ଶୀଘ୍ର କାମ କରୁ। ଏଇଟା ବ୍ୟାରିକେଡ଼ ବି ନଥିଲା, ଲୋକ ବହୁତ ପଡ଼ୁଥିଲେ, ପ୍ରତିଶ୍ରୁତି ଦେଲେ ଯାଉ। ଏଇଟା ଯେଉଁ ଆମର ଡ୍ରେନ୍ଟା ବି ଡ୍ରେନ୍ଟା ହେଲା, ଡ୍ରେନ୍ ହେଲା ପରେ ଆଜ୍ଞା ଏ ରାସ୍ତାଟା ବି କିଛି ତା'ର କାମ କଲେ ନାହିଁ। ଆଉ ଏଇଟା ବି ଫାଙ୍କା ପଡ଼ିଛି, ଏଠି ବି ଦୁଇ ଜଣ ସ୍କୁଲ ପିଲା ପଡ଼ିଲେଣି। ଆମେ ବି ନିଜେ ଉଠେଇକି ତାକୁ ଇଏ ମାନେ ଦେଇଛୁ, ପ୍ରିଣ୍ଟ ମିଡ଼ିଆରେ ବି ବାହାରିଥିଲା ଏ ବିଷୟରେ। ଆଉ ବହୁତ ଲୋକ ବି ଏଇପଟେ ଯେଉଁ ସ୍କୁଲ ଗାଡ଼ି ଯାଉଛି, ବହୁତ ଆକ୍ସିଡେଣ୍ଟ ବି ହେଉଛି। ଏଇ ଏଇ ଦୁଇ ଚାରି ଦିନ ତଳେ ଗୋଟେ ଲୋକ ଅଭିଯୋଗ ବିଭାଗୀୟ ଯାଇକି ଏସ୍ଡିପିଓଙ୍କୁ ସବୁବେଳେ କୁହାଯାଇଛି, କିଛି କାର୍ଯ୍ୟକଳାପ ନାହିଁ। ହଁ ହବ, ହଁ ହବ ଏଇଭଳିଆ କହୁଛନ୍ତି। ଠିକାଦାରଙ୍କୁ ମଝିରେ ଆସିଥିଲେ, କହିଲେ ହବ ହବ ବୋଲିକି ଏମିତି ମାନେ ସେମିତି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିଛି କାମ ନାହିଁ। ଆମେ ଚାହୁଁଛୁ ତୁରନ୍ତ ଏଇ ରାସ୍ତା କାମ ହେବା ଦରକାର, ଆଉ ଏ ଡ୍ରେନ୍ଟା ଉପରେ ନିହାତି ସ୍ଲାବ୍ ପଡ଼ିବା ଦରକାର। ନହେଲେ ଆମେ ଭାବିଛୁ କିଛି ଏଇଠି ପୁଣି ବିଭାଗୀୟ ଅଧିକାରୀ ଲେଖି ଆମେ ରାସ୍ତା ରୋକ କରିବୁ ବୋଲି ଭାବିଛୁ। ତ ଆପଣମାନେ ଦେଖୁଛନ୍ତି ବହୁତ ଦିନ ହେଲା ଏଇଭଳିଆ ଅଧାପନ୍ତରିଆ କାମ ହୋଇକି ରହିଛି। ବାରମ୍ବାର ମାନେ ବିଭାଗୀୟ କର୍ମୀ କି କହିଲା ପରେ ବି କିଛି କାର୍ଯ୍ୟକଳାପ ଦିଆଯାଉନି, ଖାଲି ଆଶ୍ୱାସନା ଦିଆହେଉଛି, ହଁ ହେଇଯିବ ହେଇଯିବ। ସେପଟେ ବି ବହୁତ ଥର ଦେଖିଲା ବେଳୁ ସାଇକେଲରେ ଯାଉଥିବେ କି ବାଇକ୍ରେ ଯାଉଥିବେ, ସେ ଯେଉଁ ଦୁଇ ପୋଲ ଭିତରେ ଫାଙ୍କ ରହୁଛି, ସେଠି ବି ପଡ଼ିଛନ୍ତି, ଖଣ୍ଡିଆ ଗାବରା ହେଇଛନ୍ତି। ଆମେ ଏଠି ଲୋକାଲରେ ଯେଉଁ ରହୁଛୁ, ମୋର ବି ଏଠି ନିକଟରେ ଜନସେବା କେନ୍ଦ୍ର, ଆମେ ଏଠି ସହଯୋଗ ଯେଉଁ SBIର ଅଛି, ଦୋକାନୀମାନେ ଅଛୁ, ମିଳିମିଶି ତାଙ୍କୁ ଟ୍ରିଟମେଣ୍ଟ ବି କରୁଛୁ, କିନ୍ତୁ ବିଭାଗୀୟ କର୍ମୀ ଆର କିଛି ରିଆକ୍ସନ୍ ନେଉନାହାନ୍ତି। ଆମର ଦାବି ରହୁଛି ଏଇଟା ଯେତେ ଶୀଘ୍ର ଏ ପୋଲର ମାନେ ସମ୍ପୂର୍ଣ୍ଣୀକରଣ ହେଉ, ଆଉ ରାସ୍ତାଟା ଯେଉଁଟା ଏଇଟା ଖରାପ ଅଛି ତାକୁ ରିପ୍ୟାରିଂ କରାଯାଉ, ଆଉ ଏ ଯେଉଁ ଡ୍ରେନ୍ ଆପଣ ଦେଖୁଛନ୍ତି ତାପରେ ସ୍ଲାବ୍ ପକାଯାଉ। ତେବେ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ମଟର ସାଙ୍ଗକୁ ସ୍କୁଲ କଲେଜର ଛାତ୍ରଛାତ୍ରୀ ଯା ଆସ କରନ୍ତି। ରାସ୍ତାରେ ଥିବା ବଡ଼ ବଡ଼ ଖାଲ ଖମାରେ ପଡ଼ି କାହାର ଗୋଡ଼ ଭାଙ୍ଗୁଛି ତ ଆଉ କାହାର ଗାଡ଼ି ମଟର ଭାଙ୍ଗୁଛି। ଆଉ ଏ ରାସ୍ତାର ଉନ୍ନତିକରଣ ପାଇଁ ସ୍ଥାନୀୟ ବାସିନ୍ଦା ମନ୍ତ୍ରୀଠାରୁ ଯନ୍ତ୍ରୀଙ୍କ ପର୍ଯ୍ୟନ୍ତ କହି କହି ଥକିଗଲେଣି, ହେଲେ କାର୍ଯ୍ୟ ଶୂନୁ। ଆଉ ସମ୍ପୃକ୍ତ ବିଡ଼ିଓ ରାସ୍ତାର ଅବସ୍ଥା ଗଣମାଧ୍ୟମଙ୍କ ଠାରୁ ଶୁଣି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ତ ଆପଣମାନଙ୍କ ଥ୍ରୁରୁ ହିଁ ଜାଣିବାକୁ ପାଇଲି, ଏଇଟା ମୁଁ ନିଶ୍ଚିତ ତଦନ୍ତ କରିବି, ଦେଖିବି। ପ୍ରାକ୍ଟିକାଲି ନ ଦେଖିଲେ ତ କିଛି କହିପାରିବି, ମୁଁ ଯିବି ସେ ଜାଗାରେ ଦେଖିକି ତଦନ୍ତ କଲା ପରେ ଯାହା ଯଦି ଆପଣ କହିବା ଅନୁସାରେ ଯଦି ସେମିତି ପ୍ରୋବ୍ଲେମ୍ ହେଇଛି କିଛି ତ ନିଶ୍ଚିତ ତାକୁ ସୁଧାରିବା ପାଇଁ ମୁଁ ଚେଷ୍ଟା କରିବି। ତେବେ ପ୍ରଶ୍ନ ଉଠୁଛି, ଯଦି ବ୍ଲକ ପ୍ରଶାସନର ଅଧ କିଲୋମିଟର ଦୂରର ରାସ୍ତାର ଅବସ୍ଥା ସମ୍ପୃକ୍ତ କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି, ତେବେ ସମଗ୍ର ବ୍ଲକ ଅଧୀନରେ ଥିବା ପଞ୍ଚାୟତର ରାସ୍ତା କିପରି ଥିବ ତାହା ଏଥିରୁ ଜଳଜଳ ଦିଶୁଛି। ଆଉ ବାକି ରହିଲା ଦେଖିବାକୁ କି ବିଡ଼ିଓ ମହାଶୟ କେବେ ତାଙ୍କ ପ୍ରତିଶ୍ରୁତି ପାଳନ କରୁଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ସୁବାଶିଷ ବସନ୍ତ ରାୟଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।